ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ଯଦି ଆମେ କହିବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣର ଆଜି ଭୂମିପୂଜନ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆମେ ଯଦି ଦେଖିବା ଯାଜପୁର ଜିଲ୍ଲାରେ ମଧ୍ୟ ଯେଉଁ ରାମପ୍ରେମୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଯଦି ଆମେ କହିବା ସକାଳୁ ସକାଳୁ ପ୍ରତ୍ୟେକଟି ଯେଉଁ ହନୁମାନ ମନ୍ଦିର ରହିଛି ରାମ ମନ୍ଦିର ରହିଛି ଦୀପ ପ୍ରଜ୍ୱଳନ ସହିତ ସିଧାସଳଖ ଭାବରେ ସେମାନେ ଦୀପ ପ୍ରଜ୍ୱଳନ ସହିତ ମହାପ୍ରଭୁଙ୍କ କିପରି ଭାବରେ ମନ୍ଦିର ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ ଭୂମିପୂଜନ କାର୍ଯ୍ୟ ସୁରୁଖୁରୁରେ ହେବ ସେଥିପାଇଁ ମଧ୍ୟ ସମସ୍ତେ ପ୍ରଭୁଙ୍କ ଉପରେ ଗୋଟେ ପ୍ରକାର ଭାବରେ ଆସ୍ଥା ରଖିଛନ୍ତି ଏବଂ ସେମାନେ ମଧ୍ୟ ଦୀପ ପ୍ରଜ୍ୱଳନ କରିଛନ୍ତି। ତ ସିଧାସଳଖ ଆଲୋଚନା କରିବା ଆମେ ଯାଜପୁରରେ ଅଛନ୍ତି ଯେଉଁ ହନୁମାନ ମନ୍ଦିର ରହିଛି ତାଙ୍କ ପାଖରେ କିଛି ଯେଉଁ ବଜରଙ୍ଗ ଦଳର ମଧ୍ୟ କର୍ମୀମାନେ ରହିଛନ୍ତି ଯେଉଁମାନେ ସକାଳୁ ସକାଳୁ ପୂଜା କର୍ମରେ ଲାଗିଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖିବେ କେମିତି ରହିଛି ଗୋଟେ ପ୍ରକାର ଭାବରେ ଯାଜପୁରରୁ ମାଟି ଯାଇଛି ମା' ବିରଜାଙ୍କ କ୍ଷେତ୍ରରୁ ଏବଂ ଯେଉଁ ରହିଛି ପୁଣ୍ୟତୟା ବୈତରଣୀ ନଦୀ ରହିଛି ସେଥିରୁ ମଧ୍ୟ ପାଣି ଆପଣମାନେ ପଠାଇଥିଲେ ଆଜି ସକାଳୁ ସକାଳୁ ଯେଉଁ ଭୂମିପୂଜନ କାର୍ଯ୍ୟକ୍ରମ ପାଇଁ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରଖିଛନ୍ତି ସେ ସମ୍ପର୍କରେ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଏକ ଖୁସି ଏବଂ ଆନନ୍ଦର ଦିନ, ଦୀର୍ଘ 1200 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଆଜି। ଆଉ ବିଶେଷ କରି ଯାଜପୁର ବଜରଙ୍ଗ ଦଳ ତରଫରୁ ଆଜିର ଦିନକୁ ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ସବୁ ଯାଜପୁର ଜିଲ୍ଲାର ପ୍ରତ୍ୟେକ ବଜରଙ୍ଗ ଦଳ ଶାଖାମାନଙ୍କରେ ସକାଳୁ ପ୍ରଦୀପ ପ୍ରଜ୍ୱଳନ, ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ, ରାମଚରିତ ମାନସ ପାଠ ଏବଂ ହନୁମାନ ଚାଳିଶା ପାଠ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ, ବ୍ୟାପକ କାର୍ଯ୍ୟକ୍ରମ ଆଜିର ଦିନରେ କରାଯାଇଛି। କାରଣ ଯାଜପୁର ଦିନ ଥିଲା, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ରାମ ମନ୍ଦିର ନିର୍ମାଣ ସହିତ ବହୁ ଇତିହାସ ଜଡ଼ିତ ହୋଇକି ରହିଛି। କାରଣ କରସେବକର କଥା ହେଉ ବା ଗୋଟେ ଇଟାର ଗୋଟେ କଥା ହେଉ ବା ଏବେ ଆମେ ଯେଉଁ ମା' ବିରଜାଙ୍କ ମନ୍ଦିରରୁ ମାଟି ଏବଂ ପୂର୍ଣ୍ଣତୟା ବୈତରଣୀରୁ ଯେଉଁ ଜଳ ପଠାଇଲୁ, ସବୁ କାର୍ଯ୍ୟକ୍ରମରେ ଆମେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସେଥିରେ ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ର ମନ୍ଦିର ମାନେ ତିଆରି କରିବାରେ ସବୁବେଳେ ସାଥିରେ ରହିଆସିଛି ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। ନିଶ୍ଚିତ ଭାବରେ ଯାହା ଆମେ କଥା ହେଉଥିଲେ, ଆଜ୍ଞା କେମିତି ଲାଗୁଛି ଆଜି ଅଯୋଧ୍ୟାରେ ରାମ ମନ୍ଦିରର ପ୍ରଥମ ଭୂମିପୂଜନ କାର୍ଯ୍ୟକ୍ରମ ହେଉଛି? ଏତେ ବର୍ଷର ଅପେକ୍ଷା ଥିଲା, ଏତେ ବର୍ଷର ସମସ୍ତେ ଚାହୁଁଥିଲେ ମଧ୍ୟ ହୋଇପାରୁନଥିଲା, କିନ୍ତୁ ଯେତେ ପ୍ରକାର ଦେଖିବା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ୱତଃପୃତ ଭାବରେ ଚାହିଁଲେ ଏବଂ ଆଜି ମଧ୍ୟ ସେ ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି, ତାକୁ ନେଇ କ'ଣ କହିବେ? ତ ଆମ ପାଇଁ ଏକ ଖୁସିର ଦିନ, ଆମେ ବହୁ ପ୍ରତୀକ୍ଷାରେ ଥିଲୁ ଅଯୋଧ୍ୟାରେ କେମିତି ଭବ୍ୟ ମନ୍ଦିର ନିର୍ମାଣ ହେବ ଏବଂ ସେଥିପାଇଁ ଆମେ ବିଶେଷ କରି 1992 ମସିହାରୁ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରିଆସୁଅଛୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସବୁବେଳେ ମନେ ମନେ ସ୍ମରଣ କରୁଛୁ, ପ୍ରଭୁଙ୍କ ମନ୍ଦିର କେମିତି ସୁରୁଖୁରୁରେ ନିର୍ମାଣ ହେଉ ସେହି ସମୟ ଆଜି ଉପନୀତ ହୋଇଛି। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଆମର ମାନନୀୟ ନରେନ୍ଦ୍ର ମୋଦିଜୀ ଭାଇ ଆଜି ତାକୁ ଶୁଭୋଦ୍ଘାଟନ କରିବେ ଭୂମିପୂଜନ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ଆମର ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ସାରା ଆୟୋଜନ କରାଯାଇଛି। ଏଠି ପ୍ରତ୍ୟେକ ହନୁମାନ ମନ୍ଦିର ବା ହନୁମାନ ମୂର୍ତ୍ତି ଆଖଡ଼ାଶାଳା ସବୁଠି ଦୀପ ପ୍ରଜ୍ୱଳନ କରି ମନ୍ଦିର ନିର୍ମାଣରେ ସମସ୍ତ ବାଧା ଦୂର ହେଉ ଏହି ପରିକଳ୍ପନା ସହିତ ଆମେ ଆଜି ଆନନ୍ଦ ଉତ୍ସବର ସହିତ ଏହି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତ୍ୟେକଟି ହିନ୍ଦୁ ପ୍ରତ୍ୟେକଟି ଲୋକଙ୍କ ମନ ମଧ୍ୟରେ ଗୋଟିଏ କଥା ରହିଛି, କିପରି ଭାବରେ ରାମ ମନ୍ଦିର ଯେଉଁ ନିର୍ମାଣ କାର୍ଯ୍ୟ ରହିଛି ସେଥିରେ ସମସ୍ତଙ୍କର ସହଭାଗିତା ରହିବ। ଆଜ୍ଞା ଦେଖିବେ କେମିତି କ'ଣ ରହିଛି ଯେଉଁ କାର୍ଯ୍ୟକ୍ରମ ଆଜି ଗୋଟେ ଦିନରେ ନିଆଯାଇଛି। ଆଜି ଗୋଟେ ପ୍ରକାର ମହାପ୍ରଭୁଙ୍କର ମନ୍ଦିରରେ ଭୂମିପୂଜନ କାର୍ଯ୍ୟକ୍ରମ ରହିଛି, ତା ସହିତ ଯାଜପୁର ଜିଲ୍ଲାର ପ୍ରତ୍ୟେକଟି ଯେଉଁ ରହିଛି ଆପଣମାନେ କ'ଣ କେମିତି ବ୍ୟବସ୍ଥା କରିଛନ୍ତି? ଆଜି ଯାଜପୁର ଜିଲ୍ଲାରେ ଏକ ଖୁସିର ମାହୋଲ ଅଛି। ସାରା ଭାରତବର୍ଷରେ ଆଜି ଯେଉଁ ରାମପ୍ରେମୀଙ୍କ ମନ୍ଦିର ଯେଉଁ ଉତ୍ସାହ ଆଜି ଅଛି, ସାରା ବିଶ୍ୱ ଆଜି ଯେଉଁ ଅନେଇ ବସିଥିଲା ଦୀର୍ଘ ଦିନର ଏକ ଧାର୍ମିକ ଯେଉଁ ଆନ୍ଦୋଳନର ପରିସମାପ୍ତି ଘଟିଛି। 1528 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ସମୟ ଯେଉଁ 76 ଥର ସଂଗ୍ରାମ ହୋଇଛି ସେଥିରେ ବିଶ୍ୱ ହିନ୍ଦୁ ପରିଷଦ 1984 ମସିହା ଠାରୁ ଆର ଯେଉଁ ଆନ୍ଦୋଳନର ପ୍ରମୁଖ ଭୂମିକା ନେଲା ପରଠାରୁ ଯେଉଁ ଆନ୍ଦୋଳନର ଯେଉଁ ରୂପରେଖ ହେଲା ସେଥିରେ 1942 ମସିହା ଡିସେମ୍ବର 6 ବାବରୀ ଢାଞ୍ଚାକୁ ମାଟିରେ ହଜାଇ ଦିଆହୋଇଛି ଆଉ ସୌର୍ଯ୍ୟ ବୀର୍ଯ୍ୟକୁ ପରିହାସ କରୁଥିବା ଏ ଯେଉଁ ବାବରୀ ଢାଞ୍ଚା ତା'ର ଅବସାନ ଘଟିଛି। ଆଉ ଯାଜପୁର ଜିଲ୍ଲାରେ ଆଜି ଯେଉଁ ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଅଛି ଭୂମିପୂଜନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆଜି ଯାଜପୁର ଜିଲ୍ଲାର ନିଜକୁ ସାମିଲ କରିଛି। ଆଉ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଶାଖାରେ ପ୍ରାୟ ବଜରଙ୍ଗ ଦଳ ବିଶ୍ୱନ୍ଦୁ ପଥକୁ ଛାଡ଼ି ବିଭିନ୍ନ ରାମପ୍ରେମୀମାନଙ୍କ ଭିତରେ ଆଜି ଆନନ୍ଦର ଅଛି। ସବୁ ଜାଗାରେ କୀର୍ତ୍ତନ ହେଉଛି, ଆଜି ବିଭିନ୍ନ ଜାଗାରେ ପ୍ରସାଦ ବଣ୍ଟନ କରାଯାଉଛି ଆଉ
ହନୁମାନ ଚାଳିଶା ପାଠ କରାହେଉଛି ଆମର ବିଭିନ୍ନ ଆଖଡ଼ା ଘରମାନଙ୍କରେ ବଜରଙ୍ଗ କାର୍ଯ୍ୟାଳୟରେ ଆଉ ଜିଲ୍ଲା କାର୍ଯ୍ୟାଳୟରେ ଆଜି ବି ବଡ଼ କାର୍ଯ୍ୟକ୍ରମ ଅଛି ଆଉ ସେ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିକି ନିଜକୁ ଗୌରବ ଅନୁଭବ କରୁଛୁ ଆଉ ଏ କାର୍ଯ୍ୟକ୍ରମ ସବୁଠାରୁ ଐତିହାସିକ କାର୍ଯ୍ୟକ୍ରମ ସାରା ବିଶ୍ୱ ଖିଆଲ ରଖିବ ଏମିତି ଏକ ଲମ୍ବା ସମୟ ଧରିକି ଯେଉଁ ଆନ୍ଦୋଳନ ଚାଲିଥିଲା ତାର ପରିସମାପ୍ତି ଘଟିଲା ଏଥିରେ ଆମେ ଖୁସି ଅଛୁ। ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ସମୟ ଧରିକି ଯେଉଁ ଲୋକମାନଙ୍କର ଅପେକ୍ଷା ଥିଲା ଯେଉଁ ଆନ୍ଦୋଳନ ଥିଲା ତାହାର ଆଜି ପରିସମାପ୍ତି ଘଟିଛି। ଦେଖିବେ ଆଜ୍ଞା ଯେଉଁ ପ୍ରକାର ଭାବରେ ପୂର୍ବରୁ ଥିଲା ଆଜି ଗୋଟେ ପ୍ରକାର ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା ରାମ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବ ତାହାର ଯେଉଁ ଅବସାନ ଘଟିଛି ତାକୁ ନେଇକି ଆପଣମାନେ ଦୀର୍ଘ ବର୍ଷ ଧରିକି ଯେଉଁ କାର୍ଯ୍ୟକ୍ରମ କରିଆସୁଥିଲେ ଆଜିର ଦିନରେ ଆପଣଙ୍କୁ କେତେ ଖୁସି ଲାଗୁଛି କେତେ ଆନନ୍ଦ କେତେ ଉତ୍ସାହିତ ଅଛନ୍ତି? ଆଜ୍ଞା ସାରା ବିଶ୍ୱରେ ଆଜି ହିନ୍ଦୁମାନେ ବା ବିଶ୍ୱ ହିନ୍ଦୁ ବର୍ଷ ସାରା ବିଶ୍ୱରେ ଆଜି ହିନ୍ଦୁମାନେ ଖୁସିର ମାହୋଲ ଭିତରେ ଅଛନ୍ତି ଆଉ ଆମମାନେ ଯେଉଁ ପ୍ରାୟ 90 ମସିହାଠୁ ଯେଉଁ ରାମ ଜନ୍ମଭୂମି ଆନ୍ଦୋଳନରେ ଯେଉଁ ଇଏ କରି ଆସିଥିଲୁ ତାର ଖୁସି ଆଜି କହିଲେ ବୋଧେ ନ ସରେ ସମସ୍ତେ ଆଜି ମାନେ ଏଭଳି ଭାବରେ ଭାବ ବିହଳିତ ହୋଇଛନ୍ତି ରାମ ଜନ୍ମଭୂମି ପାଇଁ ଯେଉଁ କଥା ସମସ୍ତଙ୍କ ମନରେ ଆଜି ଉତ୍କଣ୍ଠା ସମସ୍ତ ହିନ୍ଦୁମାନଙ୍କ ଭିତରେ ସମସ୍ତ ରାମ ପ୍ରେମୀଙ୍କ ଭିତରେ ଆଜି ଏଭଳି ଖୁସିର ମାହୋଲ ହୋଇଛି ଏ ଜୀବନ ବୋଧେ ଏଭଳି ଦିନ ବୋଧେ ଜୀବନରେ ଆଉ ବୋଧେ କେବେ ଫେରିବ ନାହିଁ ବୋଲି ଏଭଳି ଆମର ଆଶା। ଆଜ୍ଞା ଦେଖିବେ କେମିତି ରହିଛି ଆଜ୍ଞା ଯେଉଁ ଘଟଣା ଆଜି ଯେଉଁ ପ୍ରକାର ଭାବରେ ସବୁ ସାରା ବିଶ୍ୱ ଦେଖୁଛି ରାମ ମନ୍ଦିର ନିର୍ମାଣ ହେଉଛି ସାରା ଭାରତବର୍ଷର ଯେଉଁ ଆଶା ଥିଲା ଆକାଂକ୍ଷା ଥିଲା ତା ମଧ୍ୟ ଆଜି ଗୋଟେ ପ୍ରକାର ପୂରଣ ହେବାକୁ ଯାଇଛି ତାକୁ ନେଇକି ଯଦି ଆମେ ଦେଖିବା ଆଜିର ଦିନରେ ଆପଣମାନେ କେତେ ଖୁସି ଅଛନ୍ତି କେମିତି ଆପଣଙ୍କୁ ଗୋଟେ ପ୍ରକାର ଚିନ୍ତନ ରହୁଛି? ଜୟ ଶ୍ରୀରାମ। ସାରା ବିଶ୍ୱରେ ରାମପ୍ରେମୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଜୟ ଶ୍ରୀରାମ। ଏଠି ଯାଜପୁର ଜିଲ୍ଲା ଯେଉଁ ବଜରଙ୍ଗ ଦଳ ଅଛି ଆଉ ବିଶ୍ୱ ହିନ୍ଦୁ ପରିଷଦ ଅଛି ପ୍ରତ୍ୟେକ ଶାଖାରେ ତାଙ୍କୁ ସୂଚନା ଅଛି ସେମାନେ ଆମର ଯେଉଁ ହନୁମାନଜୀ ଅଛନ୍ତି ହନୁମାନଜୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ ଏବଂ ଆପଣଙ୍କର ହନୁମାନ ଚାଳିଶା ପାଠ କରିବେ। ଆମେମାନେ ଏହାକୁ ବିଗତ ଦିନରୁ ମାନେ ଅପେକ୍ଷାରେ ବେଜ ଥିଲୁ ଯାହା ହଉ ଏତେ ଦିନ ପରେ ଯେଉଁ ଜିନିଷ ହେଇଛି ବର୍ତ୍ତମାନ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ରାମପ୍ରେମୀମାନେ ରହିଛନ୍ତି ରାମ ଭକ୍ତମାନେ ରହିଛନ୍ତି ସିଧାସଳଖ ଯଦି ଆମେ କଥା କହିବା ବହୁ ବର୍ଷ ଧରି ଯେଉଁ ଅପେକ୍ଷା କରିଥିଲେ ଯେଉଁ ଆଶା ଥିଲା ଆକାଂକ୍ଷା ଥିଲା ମନରେ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ମହାପ୍ରଭୁଙ୍କର ଯେଉଁ ଭବ୍ୟ ମନ୍ଦିର ତା ମଧ୍ୟ ସ୍ୱପ୍ନ ଆଜି ଗୋଟେ ପ୍ରକାର ଭାବରେ ସାକାର ହୋଇସାରିଛି। କାରଣ ଏହି ସ୍ଥାନ ସବୁବେଳେ ରାମ ମନ୍ଦିର କିପରି ଭାବରେ ଅଯୋଧ୍ୟାରେ ପ୍ରତିଷ୍ଠା ହେଉ ସେଥିପାଇଁ ସଦା ସର୍ବଦା ନିଜର ପ୍ରଚେଷ୍ଟା ଚଲେଇ ଆସିଥିଲା। ଏପରିକି ଆମେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଠିକ୍ ଏଇ ଯାଜପୁରରୁ ଯେଉଁ ଶକ୍ତିପୀଠ ରହିଛି ସେଠୁ ମାଟି ଯାଇଥିଲା ଏବଂ ଯେଉଁ ପୁଣ୍ୟତୟା ଯେଉଁ ତୀର୍ଥ ନଦୀ ରହିଛି ବୈତରଣୀ ସେଥିର ଜଳ ଯାଇଥିଲା ଯାହା ଆଜିର ଦିନରେ ସେଠାରେ ଲାଗି କରାଯିବ ବା ଯେଉଁ ରହିଛି ପ୍ରତିଷ୍ଠା ଉତ୍ସବରେ ତାହାକୁ ମଧ୍ୟ ବିନିଯୋଗ କରାଯିବ ତ ତାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଆନନ୍ଦ ଉତ୍ସାହିତ ଭିତରେ ରହିଛନ୍ତି। ଯାଜପୁର ପରମେଶ୍ୱର ବେହୁରିଆ ଦ ଅର୍ଗସ୍ ଡଡ଼ିନ।